ଭାଇ ଭଉଣୀକୁ ବାହା ହେବାର ପରମ୍ପରା। ମା ବାପା ହୋଇଯାଆନ୍ତି ଶାଶୁ ଶ୍ୱଶୁର। ଏଠାରେ ରହିଛି ନିଜ ଭଉଣୀକୁ ଭାଇ ବାହା ହେବାର ପରମ୍ପରା। ଆଜ୍ଞା ହଁ, ଅଜବ ଲାଗୁଥିଲେ ମଧ୍ୟ କଥାଟି ସତ। ସମ୍ପୃକ୍ତ ସଂସ୍କୃତି, ସୁନ୍ଦର ମନ୍ଦିର ଏବଂ ଅନନ୍ୟ ପରମ୍ପରା ପାଇଁ ଜଣାଶୁଣା ଦେଶ ଥାଇଲାଣ୍ଡରେ ରହିଛି ଏହିଭଳି ଏକ ପରମ୍ପରା। ଏଠାରେ ଯାଆଁଳା ଭାଇ ଭଉଣୀକୁ ବାହାଘର କରାଯାଏ। ଏହି ପରମ୍ପରା ପଛରେ ବୌଦ୍ଧ ଧର୍ମର ବିଶ୍ୱାସ ଏବଂ ଅନନ୍ୟ ଜୀବନର କାହାଣୀ ରହିଛି, ଯାହା ଏହାକୁ ଆହୁରି ଆକର୍ଷଣୀୟ କରିଥାଏ। ଥାଇଲାଣ୍ଡର କିଛି ସମ୍ପ୍ରଦାୟରେ, ବିଶେଷ କରି ସାମୁଦ ପ୍ରାକନ ଭଳି ଅଞ୍ଚଳରେ, ଏହା ବିଶ୍ୱାସ କରାଯାଏ ଯେ ଯଦି ଯାଆଁଳା ଭାଇ ଏବଂ ଭଉଣୀ ଗୋଟିଏ ମାଆଙ୍କ ଗର୍ଭରୁ ଜନ୍ମ ନିଅନ୍ତି, ତେବେ ସେମାନେ ପୂର୍ବ ଜନ୍ମରେ ପ୍ରେମିକ ଥିଲେ। ବୌଦ୍ଧ ଧର୍ମର ପୁନର୍ଜନ୍ମ ତତ୍ତ୍ୱ ଅନୁଯାୟୀ, ଏହି ଯମକ ଏକାଠି ଜନ୍ମ ହୁଅନ୍ତି କାରଣ ପୂର୍ବ ଜନ୍ମରୁ ସେମାନଙ୍କ ମଧ୍ୟରେ କିଛି ଅପୂର୍ଣ୍ଣ ସମ୍ପର୍କ କିମ୍ବା କର୍ମ ରହିଛି। ଏହା ବିଶ୍ୱାସ କରାଯାଏ ଯେ ଯଦି ଏହି ପିଲାମାନଙ୍କୁ ପ୍ରକାତ୍ମକ ଭାବେ ବିବାହ କରାଯାଏ ନାହିଁ, ତେବେ ସେମାନଙ୍କ ଜୀବନରେ ବିଫଳତା, ଅସୁସ୍ଥତା କିମ୍ବା ଅଶାନ୍ତି ହୋଇପାରେ। ତେଣୁ ଯମଜ 6ରୁ 8 ବର୍ଷ ବୟସ ହେବା ମାତ୍ରେ ସେମାନଙ୍କର ପିତାମାତା ସେମାନଙ୍କୁ ଏକ ମହାମୋହ ସମାରୋହରେ ବିବାହ କରିଦିଅନ୍ତି। ଏହି ଅନନ୍ୟ ବିବାହରେ ସମସ୍ତ ପାରମ୍ପରିକ ରୀତିନୀତି ଅଛି। ଉଦାହରଣ ସ୍ୱରୂପ, 2018 ମସିହା 6 ବର୍ଷର ଯମଜ ସନ୍ତାନ, ଯାହାଙ୍କ ନାମ ଗିଟାର ଏବଂ କିୱି ଥିଲା, ସେମାନଙ୍କର ବିବାହ ସାମୁଦ ପ୍ରାକନରେ ହୋଇଥିଲା। ଏହି ଉତ୍ସବରେ ପୁଅକୁ ବର ଭାବରେ ସଜ୍ଜିତ କରାଯାଇଥିଲା ଏବଂ ତାଙ୍କୁ ପ୍ରାୟ 5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଯୌତୁକ ଦେବାକୁ ପଡ଼ିଥିଲା। ଝିଅଙ୍କୁ କନ୍ୟା ଭାବରେ ସଜ୍ଜିତ କରାଯାଇଥିଲା ଏବଂ ଉତ୍ସବରେ ପ୍ରାକୃତିକ ନୃତ୍ୟ, ସଙ୍ଗୀତ ଏବଂ ଭୋଜିର ଆୟୋଜନ କରାଯାଇଥିଲା। ଏହି ବିବାହରେ ଶାଶୁ ଏବଂ ଶ୍ୱଶୁରଙ୍କ ଭୂମିକା ଗ୍ରହଣ କରୁଥିଲେ ପିତାମାତାମାନେ ଏହି ରୀତିକୁ ବହୁତ ଉତ୍ସାହିତ ସହିତ ଶେଷ କରନ୍ତି।